ସୁନ୍ଦରଗଡ଼ ରାଜଗାଙ୍ଗପୁର ଜାମପାଲି ଛକ ନିକଟରୁ 16 ଗ୍ରାମ ବ୍ରାଉନସୁଗାର ଜବତ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସହରରେ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟର କାରବାର ନେଇ ଅଭିଯୋଗ ହେଉଥିବା ବେଳେ ପୋଲିସ ଚଢ଼ାଉ କରି 3ଟି ଗାଡ଼ିରେ ଯାଉଥିବା 5 ଜଣ ଯୁବକଙ୍କୁ ସନ୍ଦେହରେ ଅଟକାଇଥିବା ସହ ବ୍ରାଉନସୁଗାର ଜବତ କରିଛି। ଏହାସହ 51,000 ଟଙ୍କା, 4ଟି ମୋବାଇଲ ଫୋନ ଏବଂ 3ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି। ଏହାସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳୁ ଆମକୁ ଗୋଟେ ଖବର ଆସିଲା, 5 ଜଣ ଲୋକ 3ଟା ମୋଟରସାଇକେଲରେ ଆମ ରାଜଗାଙ୍ଗପୁର ସାଇଡ଼ରୁ ସୁନ୍ଦର ସାଇଡ଼ରୁ ବ୍ରାଉନ ସୁଗର, ଯେଉଁଟାକି ଆମେ ଲୋକାଲି କହୁଛୁ ଟର୍କି, ତାକୁ ସେଲିଂ କରିବା ଉଦ୍ଦେଶ୍ୟରେ ନେଉଥିଲେ। ଏଇ ଇନଫର୍ମେସନ୍ ବେସିଂ ଅନ୍ ଦିସ୍ ଇନଫର୍ମେସନ୍ ଆମ ଟିମ୍ ଯାଇକି ସେଠି ଆମର ଜାମପାଲି ବାଇପାସ୍ ଛକରେ ସେ 3ଟା ବାଇକ୍ ମୋଟରସାଇକେଲକୁ ଡିଟେନ୍ କଲେ। ସେଠି 5 ଜଣ ଲୋକ ବି ଡିଟେନ୍ ହେଲେ, ଆଉ ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍ ୱେମେନ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କ ପୋଜିସନରୁ ଆମର 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ ସୁଗର, ଯେଉଁଟା କହୁଛନ୍ତି ଲୋକାଲି ଟର୍କି, ଜବ୍ତି ହୋଇଥିଲା। ସେଇ ରିଲେଟେଡ଼ରେ 3ଟା ମୋଟରସାଇକେଲ ମଧ୍ୟ ଜବ୍ତି ହୋଇଛି, ଆଉ ତାଙ୍କ ନିକଟରୁ ଆମର 51,210 ଟଙ୍କା ମଧ୍ୟ ସିଜ୍ ହୋଇଛି ଏବଂ 4ଟା ମୋବାଇଲ ଫୋନ୍ ସିଜ୍ ହୋଇଛି।